ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ବନିତା ଡେଲି ଲାଇଫ୍ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ। ଆଶା କରେ ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ, ମସ୍ତ ବି ଥିବେ। କାଲି ହୋଲି ଯାଇଛି, ବହୁତ ଏନ୍ଜୟ ବି କରିଥିବେ। ଆଜି ସଣ୍ଡେ ଅଛି। ଆଜି ସଣ୍ଡେରେ ଆମର ଚୁନା ମାଛ ଆସିଛି ଆଉ ଚୁନା ମାଛକୁ ମୁଁ ଆଜି ଗାଁ ଷ୍ଟାଇଲରେ ରୋଷେଇ କରିବି, ସୋରିଷ ମସଲା ଦେଇ ଆଉ ଆମ୍ବୁଲ ଦେଇ। ଆସନ୍ତୁ, ମୋ ସହିତ ଯୋଡ଼ି ହୁଅନ୍ତୁ ଆଉ ମୁଁ କେମିତି ମାଛ ତରକାରୀ କରୁଛି ଦେଖନ୍ତୁ ଆଉ ଶିଖନ୍ତୁ। ଆଉ ଏଇଭଳି ମୁଁ ଯେଉଁଭଳି କରୁଛି ସେଇଭଳି କଲେ ବହୁତ ଟେଷ୍ଟ ଲାଗିବ। ଥରେ ଖାଇଲେ ଆଉ ଦ୍ୱିତୀୟ ଥର କରିବା ପାଇଁ ବି ବହୁତ ଭଲ ଲାଗିବ। ଚୁନା ମାଛକୁ ପ୍ରଥମେ ଆମେ ବାଛିଦେବା, ତାର ପେଟକୁ ଚିପିକିରି ତାର ପିତ୍ତ ଅଂଶକୁ ବାହାର କରିଦେବା। ପିତ୍ତ ଅଂଶ ବାହାର ନ କଲେ ମାଛଟା ପିତା ଲାଗିବ। ଯେତେ ଭଲକିରି କଲେ ବି ପିତ୍ତ ନ ବାହାରିଥିଲେ ମାଛ ପିତା ଲାଗିବ। ଏଇଭଳି ମୁଁ ସବୁ ମାଛକୁ ବାଛିଦେଲି ଆଉ ତାକୁ ଭଲ ଭାବରେ ଧୋଇଦେଲି। ତାର ତ ଟିକ୍ ଟିକ୍ କାତି ହାତରେ ଘଷିଦେଲେ ସେ ଛାଡ଼ିଯିବ। ଦେଖନ୍ତୁ, ମୁଁ ତାକୁ ଦୁଇ ଧୁଆ କରିସାରିଲିଣି ଆଉ ପାଣି ବି ସଫା ହେଇଗଲାଣି, ଆଉ କିଛି ମଇଳା ନାହିଁ। ତାକୁ ଏଥର ଛାଣି ନେବା। ଏଥିରେ ବହୁତ କ୍ୟାଲସିୟମ୍ ବି ଥାଏ ଚୁନା ମାଛରେ, ତେଣୁ ଡକ୍ଟରମାନେ କୁହନ୍ତି ଚୁନା ମାଛ ଖାଇବା ପାଇଁ। ପ୍ରଥମେ ଆମେ ସେଥିରେ ହଳଦୀ ଲୁଣ ଦେଇକରି ମାଛକୁ ଭଲ ଭାବରେ ଗୋଳେଇ ନେବା। ସେଥିରେ ଆମ୍ବୁଲ ଆଉ ଟମାଟୋ ଦେଇକରି ଆମେ ରୋଷେଇ କରିବା। ଆକୁ ତ ବିଭିନ୍ନ ପ୍ରକାର ନାଁରେ ବିଭିନ୍ନ ଆଡ଼େ କୁହନ୍ତି। ଆମର ଏଠି ଏ ମାଛକୁ ମହୁରାଳି ମାଛ କୁହନ୍ତି। ମହୁରାଳି ମାଛ ପାଇଁ ମୁଁ ମସଲା ପ୍ରସ୍ତୁତ କରି ନେଇଛି। ସୋରିଷ ନେଇଛି, ଲଙ୍କା, ରସୁଣ, ଜିରା, ଅଦା। ଜିରାଟା ନାହିଁ ବୋଲି ମୁଁ ଜିରା ଗୁଣ୍ଡ ଦେବି, କିନ୍ତୁ ଜିରା ଏଥିରେ ବଟା ହେବା କଥା। ଜିରା ନଥିଲା ବୋଲି ମୁଁ ଏଥିରେ ଜିରା ଗୁଣ୍ଡ ଦେଇଛି। ପ୍ରଥମେ ମସଲାକୁ ବାଟି ନେବା। କଢ଼େଇରେ ତାୱାରେ ତେଲ ଦେଇକରି ମାଛକୁ ଭଲ ଭାବରେ ଭାଜି ନେବା। ସୋରିଷ ତେଲରେ ମାଛ ରୋଷେଇ କଲେ ଟେଷ୍ଟ ଲାଗେ। ମୁଁ ସୋରିଷ ତେଲ ଦେଇଛି। ମାଛକୁ ଦେଇଦେବା। ମାଛକୁ ଦେଇକରି ଭଲ ଭାବରେ ଭାଜି ନେବା। ବେଶୀ ମାଛକୁ ଟାଣ ଭଜା କରିବାନି। ଯଦି ଆମେ ଭଜା ଖାଇଥାନ୍ତେ ତାହେଲେ ଟିକେ ଟାଣ ଭଜା କରିଥାନ୍ତେ। ମାଛ ଗୋଟେ ପଟ ହେଇଗଲାଣି, ତାକୁ ଲେଉଟେଇ ଦେବା। ଆଉ ଗୋଟେ ପଟ, ଦୁଇ ସାଇଡ଼ ଆମେ ତାକୁ ଭଲ ଭାବରେ ମାଛକୁ ଭାଜି ନେବା ଓଲଟ ପାଲଟ କରି। ମାଛ ଭଜା ହେଇଗଲାଣି। ଏଥର ଆମେ ମାଛ ଭଜାକୁ କାଢ଼ି ନେବା। କଢ଼େଇ ବସେଇବା ତରକାରୀ କରିବା ପାଇଁ। କଢ଼େଇ ବସେଇଦେବା। ମୁଁ ଏଥିରେ ଆଳୁ ପକାଇଛି। ମୁଁ ଆଳୁ ଦୁଇଟା ସରୁ ସରୁ ଚୁନା ସରୁ ସରୁ କାଟି ନେଇଛି, ପତଳା ପତଳା ଲମ୍ବା ଲମ୍ବା କିରି। ତେଲରେ ପ୍ରଥମେ ଭାଜି ନେବା। ଆଳୁ ଦେଇଦେବା। ସେଥିରେ ଟିକେ ହଳଦୀ ଆଉ ଲୁଣ ଦେଇ ତାକୁ ସିମ୍ରେ ଘୋଡ଼େଇ ଦେବା, ଯେଉଁଥିରେ କି ଆଳୁ ସେଥିରେ 70% ଯେତେବେଳେ ସିଝିଯିବ ଆମେ କାଢ଼ି ନେବା। ଆଳୁଟା ତେଲରେ ଟିକେ ଭଲକିରି ସିଝିଲେ ଟିକେ ଟେଷ୍ଟ ଲାଗେ ଆଳୁଟା ଖାଇବା ପାଇଁ। 5 ମିନିଟ୍ ଛାଡ଼ିଦେବା ଘୋଡ଼େଇକିରି। 5 ମିନିଟ୍ ପରେ ଆଳୁ ଦେଖ ହେଇଯାଇଛି। ଆଳୁକୁ ଏଥର କାଢ଼ି ନେବା। ଜିରା ଫୁଟେଇଦେବା। ମୁଁ ଯେଉଁ ମସଲା ବାଟି ନେଇଥିଲି ତାକୁ ଦେଇଦେବା। ମୁଁ ସେଥିରେ ତ ଲଙ୍କା ବାଟିଥିଲି, ଖାଲି କଲର୍ ହେବା ପାଇଁ ମୁଁ ଟିକେ ନାଲି ଲଙ୍କା ଗୁଣ୍ଡ ଦେଇଛି କଲର୍ ହେବା ପାଇଁ। ଆଉ ମୁଁ ଜିରା ବାଟି ନଥିଲି ଯେହେତୁ ଜିରା ଗୁଣ୍ଡ ବି ଦେଇଛି। ଦେଇକରି ମସଲାକୁ କଷିବା। ଟମାଟୋ ଗୋଟେ କାଟିକିରି, ବଡ଼ ଟମାଟୋଟା କାଟିକି ମୁଁ ଦେଇଛି। ଆଉ ଲୁଣ ଆଉ ହଳଦୀ ଦେଇକରି ସବୁ ମସଲା ଭଲ ଭାବରେ କଷି ନେବା। 5 ମିନିଟ୍ କଷାଇଲା ପରେ ଆମେ ଆଳୁକୁ ସେଥିରେ ଦେଇକରି କଷି ନେବା। ଆଳୁ ଯେଉଁ ଆଉ ଥିଲା ଟିକେ ସିଝିବା ପାଇଁ ମସଲାରେ ତା ସିଝିଯିବ କଷିଲା ବେଳେ। 5 ମିନିଟ୍ କଷି ସାରିଲା ପରେ ଆଳୁ ସିଝି ଆସିଲାଣି। ଏଥର ମସଲା ବି କଷି ହେଇଗଲାଣି, ପାଣି ଦେଇଦେବା। ଆମ୍ବୁଲ 2 ଖଣ୍ଡ ପକାଇବା। ଆମ୍ବୁଲ ପକାଇଲେ ମାଛଟା ଟେଷ୍ଟ ଲାଗିବ ବହୁତ, ଗ୍ରେଭିଟା। ମୁଁ ଛୋଟ ଛୋଟ 2 ଖଣ୍ଡ ଆମ୍ବୁଲ ନେଇକି ପକାଇଲି। ଗ୍ରେଭି ଫୁଟି ଆସିଲାଣି, ଏଥର ମାଛ ବି ପକାଇଦେବା। ମାଛ ପକାଇ 5 ମିନିଟ୍ ଟିକେ ଛାଡ଼ିଦେବା ଫୁଟିବା ପାଇଁ। ତାପରେ ଧନିଆ ପତ୍ର ଦେଇ ଓହ୍ଲାଇଦେବା। ଆପଣମାନଙ୍କୁ ଯଦି ମୋ ରୋଷେଇ ଭଲ ଲାଗୁଥାଏ ନିଶ୍ଚୟ କମେଣ୍ଟ କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏଥର ଧନିଆ ପତ୍ର ଦେଇ ତରକାରୀ ଆମେ ଓହ୍ଲାଇଦେବା। ଆମର ପ୍ରସ୍ତୁତ ହୋଇଗଲା ଚୁନା ମାଛ ତରକାରୀ, ମହୁରାଳି ମାଛ ଖଟା ମିଠା।